ଗଜାନନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଗୁଣପୁର ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବଡ଼ ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା ଓ ପରେ ସାନ ଜଗନ୍ନାଥ ତଥା ବାଲାଜୀ ମନ୍ଦିରରେ ଶ୍ରୀଜୀଉଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା। ଏହାପରେ ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମା ଓ ପୂଜକ ମନୋଜ ପାଢ଼ୀଙ୍କ ଦ୍ୱାରା ପୂଜା ଓ ଆରତି ପରେ ଆରମ୍ଭ ହୋଇଥିଲା ସ୍ନାନ। ଚନ୍ଦନ, କସ୍ତୁରୀ, ପଇଡ଼ ଜଳ, ଗଙ୍ଗାଜଳ ଇତ୍ୟାଦିରେ ସ୍ନାନ କରାଯାଇଥିଲା। ଏହାପରେ ସାନ ମନ୍ଦିରରେ ସ୍ନାନ ନୀତି ସମାପନ ହୋଇଥିଲା। ସନ୍ଧ୍ୟାରେ ଦୁଇଟି ମନ୍ଦିରର ଠାକୁରଙ୍କୁ ହାତୀ ବେଶରେ ଦର୍ଶନ ଦେଇଥିଲେ ଠାକୁର। ଠାକୁରଙ୍କ ହାତୀ ବେଶ ତଥା ଗଜାନନ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କିରଣଦୀପ କୌର ସାହାନ୍ତଙ୍କ ସମେତ ଅତିରିକ୍ତ ତହସିଲଦାର ଗୟା ଡମ୍ବରୁଧର ବେହେରା, ରାଜସ୍ୱ ପରିଦର୍ଶକ ଶରତ ନିମାଲାପୁରୀ, ମନ୍ଦିର ଉନ୍ନୟନ କମିଟିର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, କାର୍ଯ୍ୟକାରୀ ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଜିଆଇଟି ଉପସଭାପତି ଡକ୍ଟର ଚନ୍ଦ୍ରଦତ୍ତ ପଣ୍ଡା, ଗୁଣପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ଆଦିତ୍ୟ ବାହିନୀର ତିରୁପତି ମହାନ୍ତି ଓ ମନ୍ଦିରର କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମାଚାର ଲାଇଭ୍।